ମନୋବଳ ଆଗରେ ହାରିଛି ଶାରୀରିକ ଅକ୍ଷମତା। ଦିବ୍ୟାଙ୍ଗ ହୋଇ ବି ଦୃଢ଼ ମନୋବଳ ରଖି ଜଣେ ସଫଳ ଚାଷୀ ଭାବେ ପରିଚୟ ହାସଲ କରିଛନ୍ତି ଲକ୍ଷ୍ମଣ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ପଳସାମଲ ଗାଁର ଦିବ୍ୟାଙ୍ଗ ଚାଷୀ ଲକ୍ଷ୍ମଣ ନାୟକ ଦୁଇ ଗୋଡ଼ ହରାଇଛନ୍ତି ସତ, ହେଲେ ହାରି ନାହାନ୍ତି। ପୋଖରୀରେ ମୋତି ବା ମୁକ୍ତା ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନେକଙ୍କୁ ରୋଜଗାରର ରାସ୍ତା ଦେଖାଇଛନ୍ତି। ମୋତେ କହିଲେ ଯେ ମୁକ୍ତା ଚାଷ କଲେ ଭଲ, ମାଛ ଚାଷରୁ ମୁକ୍ତା ଚାଷଟା ଭଲ ପ୍ରଫିଟ୍ ହେବ ବୋଲି କହିଲେ, ସେଥିଲାଗି ମୁଁ ମୁକ୍ତା ଚାଷ କଲି। ଆମେ ବାହାରୁ ପହିଲା ବାହାରୁ ଏଇଟା କଲେକ୍ସନ୍ କରିଥିଲୁ ମୁକ୍ତା, ଆରୁ ଆମ ଲୋକାଲ୍ ଇନ ବି କଲେକ୍ସନ୍ କରିକିରି ଏଇଟା ଇଏ କରିଛୁ। ଏନ ଲକ୍ଷ ଖଣ୍ଡେ ଇନଭେଷ୍ଟ ହେଇଛି, ଆରୁ ଆମେ ଆଶା ରଖିଛୁ 3 ଲକ୍ଷ ଖଣ୍ଡେ ପ୍ରଫିଟ୍ ହେବ ବୋଲି। ସେତେବେଳେ ମୁଇଁ ଏଇ କନସେପ୍ଟଟା ପାଇଲି ଯେ ନେଇ ଗୋଟେ ନୂଆ ପ୍ରକାର ଫାର୍ମିଂ ହେଇପାରୁଛେ ଯେନ୍ଟାକି ପର୍ଲ ଫାର୍ମିଂ ହେ, ସେଟାକେ ଆମେ ମୁଇଁ ଯେକରି ସିଫାରେ ଟ୍ରେନିଂ ନେଲି, ତାପରେ ମୁଇଁ ନିଜେ ଆସିକରି ପ୍ରଥମେ ଲକ୍ଷ୍ମଣ ନାୟକଙ୍କର ବନ୍ଦରେ ଫାର୍ଷ୍ଟ ଟାଇମ୍ ଇମ୍ପ୍ଲିମେଣ୍ଟ କଲି। ମୁଇଁ 2000 ସାମୁକା ଆଣିକିନା ଫାର୍ଷ୍ଟ ଟ୍ରାଏ କରିଥିଲି, ଯେନ୍ଟା ମୁଇଁ ଇମ୍ପୋର୍ଟ କରିଥିଲି କୋଲକାତାରୁ। ଏଇ ବ୍ରାଣ୍ଡଟାକେ ଆଗକେ ବଢ଼େଇ ପାରିବୁ, ଯେନ୍ଟାକି ତନିସ୍କ ଅଛେ, ଯେନ୍ଟାକି ଲାଲଚାନ୍ଦ ଅଛେ, ସେ ଟାଇପ୍ର ବି ନିଜର ଗୋଟେ ବ୍ରାଣ୍ଡ ଆମେ କ୍ରିଏଟ୍ କରିପାରିବୁ। ପଳାସାମଲ ଗାଁରେ ରୁହନ୍ତି ଲକ୍ଷ୍ମଣ ନାୟକ, ପତ୍ନୀ ଓ 3 ସନ୍ତାନଙ୍କୁ ନେଇ ତାଙ୍କ ସଂସାର। ମଧୁମେହ ରୋଗରେ ପୀଡ଼ିତ ହୋଇ 2017 ଦୁଇ ଗୋଡ଼ ହରାଇଥିଲେ। ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା, ମାତ୍ର ସେ ହାରି ନଥିଲେ। ପ୍ରଥମେ ମାଛ ଚାଷ ଆରମ୍ଭ କରିଥିଲେ, ଏହାପରେ ମୁକ୍ତା ଚାଷ କରିବା ବିଷୟରେ ଚିନ୍ତା ମଧ୍ୟ କରିଥିଲେ। ଏହି ଚାଷ କିପରି ହୁଏ ସେ ନେଇ ତାଙ୍କ ବନ୍ଧୁଙ୍କଠୁ ସୂଚନା ସଂଗ୍ରହ କରିଥିଲେ। 2022 ଅଭିଜିତ ମହାନ୍ତିଙ୍କ ଠାରୁ ପ୍ରେରଣା ପାଇ ଉଭୟ ମିଶି ମୁକ୍ତା ଚାଷ ଆରମ୍ଭ କରିଥିଲେ। ଆରୁ ଆମର ବନ୍ଧରେ ମାଛ ଚାଷ କରିଥିଲୁ, ମାଛ ଚାଷ କରିକିରି ତାପରେ ଭଲ ନେଇ ହେଲା ପରେ ଏଇଟା କେଟା ବି ମୁକ୍ତା ଚାଷ କଲୁ। ମୁକ୍ତା ଚାଷରେ ଭଲ ଇନଭେଷ୍ଟ ହେଉଛି, ଆରୁ ଭଲ ଚାଷ ହେଉଛି ବୋଲିକରି ଆମେ ଆଉ ଥରେ ନେଇ କଣ୍ଟିନ୍ୟୁ କରିବା ଲାଗି ଆମେ ଏଇଟା କରିଛୁ। କାରଣ ଏଭଳିଆ ଗୋଟେ ନୂଆ ପ୍ରୋଜେକ୍ଟ ସେମାନେ ପଶ୍ଚିମ ଓଡ଼ିଶାକୁ ଆଣିକି ପହଞ୍ଚାଇଛନ୍ତି ଏବଂ ଲୋକମାନଙ୍କୁ ଗୋଟେ ଆଲୋକବର୍ତ୍ତିକାର ରାସ୍ତା ଦେଖାଇଛନ୍ତି। ଯାହାର ଚାହିଦା ବିଦେଶ ବଜାରରେ ଅଧିକ ଥିବା ବେଳେ ପାଖାପାଖି ମୂଳଧନର 3 ଗୁଣା ଲାଭ ହୋଇପାରୁଛି। ୟୁଟ୍ୟୁବରୁ ଚାଷ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ସଂଘର୍ଷ ପଥର ପଥିକ ଲକ୍ଷ୍ମଣଙ୍କୁ ଯେବେ ସାଥୀ ମିଳିଗଲା ଆଉ ସେ ପଛକୁ ଫେରି ନାହାନ୍ତି। ପୋଖରୀର ଗଭୀର ପାଣିରେ କିଭଳି ମୁକ୍ତା ଚାଷ କରି ପ୍ରଚୁର ଅର୍ଥ ଉପାର୍ଜନ କରିବେ ସେ କାର୍ଯ୍ୟରେ ଲାଗି ପଡ଼ିଥିଲେ। ପ୍ରାୟ 5 ଏକର ବିଶିଷ୍ଟ ପୋଖରୀରେ ମୁକ୍ତା ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମେ ପଶ୍ଚିମବଙ୍ଗରୁ ଶାମୁକା ଆଣି ପରେ ନିଜ ଗାଁ ଆଖପାଖ ନଦୀନାଳରୁ ପୋଖରୀରୁ ଶାମୁକା ସଂଗ୍ରହ କରିଥିଲେ। ଶାମୁକାକୁ ଛୋଟ ଛୋଟ ଜାଲରେ ଖଞ୍ଜି ପୋଖରୀରେ ଛାଡ଼ି ମୁକ୍ତା ଚାଷ ଆରମ୍ଭ କରିଥିଲେ। ହୀରା ମୋତି ମାଣିକ ସଦୃଶ ମୁକ୍ତା ଏବେ ଶାମୁକା ଭିତରେ ବଢ଼ୁଛି। ଏହି ମୂଲ୍ୟବାନ ମୁକ୍ତା ଚାଷ ଏବେ ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ମୂଳ ଅର୍ଥରୁ 3 ଗୁଣ ଲାଭ ପାଇବେ ବୋଲି ଆଶା ବାନ୍ଧିଛନ୍ତି ଦିବ୍ୟାଙ୍ଗ ଲକ୍ଷ୍ମଣ। ନିଜେ ସ୍ୱାବଲମ୍ବୀ ହେବା ସହ ଏବେ 7 ଗୋଟି ପରିବାରକୁ ରୋଜଗାରର ବାଟ କଢ଼ାଇଛନ୍ତି। ଏଭଳି ଚାଷକୁ ଦେଖିବା ପାଇଁ ବହୁ ଚାଷୀଙ୍କ ସୁଅ ଛୁଟିବାରେ ଲାଗିଛି। ଦୃଢ଼ ଇଚ୍ଛାଶକ୍ତି ବଳରେ ମୂଲ୍ୟବାନ ମୁକ୍ତା ଚାଷ କରି ଦେଖାଇଛନ୍ତି ଦିବ୍ୟାଙ୍ଗ ଲକ୍ଷ୍ମଣ ନାୟକ। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।